नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमान को स्वागत करुचि भाग्य भविष्यत लाइफ को। दर्शक बंधु, आपमान को प्रश्न, आपमान को समस्या उपरे आमर कार्यक्रम भाग्य भविष्यत। आपमान को जे प्रश्न रहुचि, समस्या रहुचि, ताले स्क्रीन ने प्लस होतबा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्म स्थान कहतु। दर्शक बंधु, जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत उपर आलोचना करवाहिक दाम्पत्य सुख आपण को कमी मिल पार के म्यारेज हम आप लव म्यारेज करेंगे कि आरेंज म्यारेज आप म्यारेज पर कैसे सुख शांति आपको मिल पार कहीं म्यारेज को लेकिन प्रत्येक समय किसी ना कि प्रश्न आसकर मैरेज रे किसी ना कि समस्या देखा जा मैरेज पर अहेतुक विलंब हो जाए सब जिन को चेक करोप जतक रू जड़े कला जोड़ भद्रक रू सहित कथा। हेलो आज कहतु क्या जानवे। हेलो हेलो सर, नमस्कार। नमस्कार, कहतु कौन जानवे। टिके लाउडली कोन तो जन्म समय की 30 जन्म तारीख है 9 अप्रैल 2000। 9 अप्रैल 2000 जन्म तारीख। अजी जन्म समय कोन तो 5:30 जन्म स्थान कोन तो एंगर पद्मी। कौन जाने चाहते आपण आप विषय भविष्य भविष्य लंबा अच्छे कौन जानवे विशेष कर कौन पढ़ापढ़ी कर सर्विस अच्छा आग को पढ़िया चाहते ना सर्विस चाहते ठीक अच्छे आज्ञा। आप जहाँ भी प्रश्न हो विशेषकर जॉब को लेकिन आप चिंता करूँ जहाँ भी योग्यता अच्छे आपने से हिसाब से जॉब को लेकिन आप चिंता आस मैरिज को लेकिन जानक चाहते आपंकर लग्न रोचे जेहेतु कन्या लग्न लग्नाधिपति बुध आप सेभेन्थ हाउस पोजिशन रखुचि एवं शुक्र सूर्य सहित कंजक्शन अच्छी जेहेतु सर्विस चाहते जहाँ भी योग्यता अच्छे आप 10th हाउस लॉर्ड बुध 7th हाउस नीचे अच्छी एवं शुक्र सूर्य सहित कंजक्शन कर सूर्य आपको जतक जीतु क्लोज कंजक्शन आसहस्त होती जब किसी ना कि विलम्ब रहा जब जहाँ भी आप चाहते किसी ना कि विलम्ब रहा जब आपर कि 2023 जनवरी पर 1 जनवरी 2023 पर परिश्रम कला जहाँ भी योग्यता अच्छी योग्यता हिसाब से आपको जब मिल कि मैरेज पर आप प्रश्न रोचे मैरेज हाउस 7th हाउस 7th हाउस लॉर्ड बृहस्पति 8th हाउस शनि मंगल प्रभाव रोचे एवं आपण जातक मंगल दोष प्रभाव अधिक रोचे से मैरेज अहेतुक विलंब हो मैरेज बहुत भल समय आपण को देखते बहुत भल समय आपको आस 2024 अगस्ट पर 20 अगस्त 2024 पर आप मैरेज हो पार घर उत्तर पूर्व दिगरे आपण मैरेज हम मैरेज लाइफ बहुत भल कटिपर आपंकर कहीं मैरेजर काराग्रह दाम्पत्य सुखर काराग्रह आपको जतक उच्च अच्छे स्वामी काराग्रह बृहस्पति आप बहुत स्ट्रंग अच्छे से मैरेज लाइफ बहुत भल कटे पार कि वर्तमान समय गोटे प्रतिकार करूँ मैरेज पर फ्यूचर पर राइट हैंड लिटिल फिंगर में गोटे ब्लू मून पिंधतु और राइट हैंड इंडेक्स फिंगर में येलो सफायर पिंधतु कहीं बहुत समय कन्फ्यूजन शिकार होती द्वंद आस जाऊँ मन भितर करे कि करे ना मन भितर चिंता आस जाऊँगी लाइफ में प्रपर्ली आप डिसीजन नहीं पार ना से ब्लैक कलर को टोटल एवॉइड करूँ ग्रीन कलर येलो कलर सिल्वर कलर व्हाइट कलर को अधिका यूज करूँ बहुत भल फ्यूचर अच्छी बहुत भल सक्से मिल पार आपण को आउ जड़े कलर जो सहित कथ। हेलो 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 हाँ सर नमस्कार।
हेलो सर नमस्कार। नमस्कार कौन तो कौन जानबे का विषय जानबे आपण सर जे विषय से जानवर तो सर चाकरी बाकी हबत नाही। अच्छा कौन तो जे को जन्म तारीख 28/6/98 28 जून 1998 समय कौन तो हमला संध्या 8:45 जन्मस्थान कौन तो जन्मस्थान ढेंकानाल कौन जाने चाहूँ झीं विषय झीं विषय कौन जानवे आप सर सर चाकरी बहुत इंटरव्यू दौन पर आगे हम कि नहीं आर बात के अच्छा कौन पढ़ापढ़ी करतमान झील से बी एस सी पास करोचिंग फोचिंग नहीं चीज अच्छा बर्तमान कंपिटेटिव एग्जाम प्रिपेयर हो आज्ञा अच्छा ठीक अच्छे आज्ञा आप जहाँ भी प्रश्न हो सर्विस को लेकिन केवे सर्विस मिले आप जानवाक चाहते जेहेतु लग्न रोचे आप मकर लग्न पृथ्वी तत्व लग्न आपश्रमी लग्न एवं लग्नाधिपति शनि विलम्बर कारक ग्रह शनि जेहेतु आपण लग्न को ओन करुँ फोर्थ हाउस पोजिशन रखुच्छे निज अवस्था से लाइफ में प्रत्येक समय अधिका परिश्रम आपको पड़ो जहाँ भी आपड़ पाइबा चाहते अधिका परिश्रम कलापर विलम्बर आपण को सक्सेस मिल जेहेतु आप राशि मध्य रोचे सिंह राशि मघा नक्षत्र सिंह राशि 10/5 जेहेतु चंद्र राहुल कंजक्शन हो चंद्र राहुल चंद्र ग्रहण जो रोचे से मानसिक अस्थिरता अधिक रोचे मन भितर अधिका एग्रेसन आसा प्रकृति पिला रोचे प्रत्येक समय जहाँ भी डिसीजन नौचे नेगेटिव हो जाए अनेक सहजरे विश्वास करुच्चे किंतु वर्तमान समय जहाँ भी सर्विस पाया आप चाहते विलम्ब हम सर्विस पाइबा आपण को देखो बहुत भाला सर्विस अपॉर्चुनिटी आपको मिल पार 28 मे 2023 बहुत भाला सर्विस अपॉर्चुनिटी आपको मिल पार किंतु परिश्रम अधिका जारी रखु से ही हिसाब से आपन को सर्विस मिल पार सर्विस फ्यूचर पर गोटे प्रतिकार करूँ राइट हैंड और मिडिल फिंगर व्हाइट सफायर पिंधतु एवं जेहेतु चंद्र आप दुर्बल अच्छी लाइफ में जहाँ भी डिसीजन ने बहुत समय आपण नेगेटिव हो राइट हैंड र लिटिल फिंगर गोटे ब्लू मून पिंधतु मानसिक स्थिरता एवं प्रॉपर डिसीजन बहुत पॉजिटिव रहिब ब्लैक कलर और रेड कलर को टोटल अवॉइड करूँ सिल्वर कलर व्हाइट कलर येलो कलर ब्लू कलर एवं ग्रीन कलर को अधिक यूज करूँ बहुत भल फ्यूचर अच्छी बहुत भल सक्सेस पिला आउ जड़े कलर जड़ी बालेश्वर तक सहित कथा हेलो आज्ञा कहतु क्या विषय जानते नमस्कार कहतु पुओं जन्म तारीख 6 जनवरी 2003 जन्म समय कहतु जन्म स्थान कहतु कौन जाने चाहते पुओं विषय अच्छा अच्छा ठीक अच्छे आज्ञा बर्तमान समय पिला जहाँ भी पढ़ापढ़ी सक्सेस मिल पार पिला को जहाँ भी बर्तमान बीटेक करा कंप्यूटर साइंस पढ़ुची जेहेतु लग्न रोचे कर्कट लग्न आपंकर भाव प्रवणता लग्न जल तत्व लग्न अधिका सेंटिमेंट रोचे पिला भितर अनेक सहजरे विश्वास जेहेतु पिलार राशि मध्य रोचे कुंभ राशि शतभिषा नक्षत्र कुंभ राशि 24/11 जेहेतु कुंभ राशि लॉर्ड शनि आप 12th हाउस पोजिशन रखुच्छे बकरी अवस्था से अधिका परिश्रम करा पड़ो लाइफ में वर्तमान समय जहाँ भी परिश्रम करको अधिका हार्ड लेबर करा पड़ो कहीं पिला कनसेट्रेसन अभाव रखुच्छे ठीक भाव में पढ़ापढ़ पिला मन लगुना वर्तमान समय नेगेटिव चलती हेल्थ दृष्टिकोण एवं कनसेट्रेसन दृष्टिकोण नेगेटिव रोचे आपण कि बहुत भल समय आसो बहुत भल सर्विस अपॉर्चुनिटी पिला को मिल पार 14 December 2023 पर बहुत भल समय आँ भी पढ़ापढ़ी करुच्चे पिला सर्विस कहीं सर्विस कारक ग्रह शनि जेहेतु 12th हाउस बकरी अच्छी सर्विस बहुत भल मिल मेच्योर मिल कितु सर्विस पाया कि परिश्रम अधिका कर विलम्ब हम सर्विस पाया बहुत भल सर्विस अपॉर्चुनिटी मिल पार कि वर्तमान समय गोटे प्रतिकार करूँ सर्विस फ्यूचर पर राइट हैंड र लिटिल फिंगर
ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ୟେଲୋ ଟୋପାସ୍ ପିନ୍ଧନ୍ତୁ। ଆପଣଙ୍କର ସର୍ଭିସ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ ହେବ। ଆଉ ଜଣେ କଲେ ଜଣଛନ୍ତି କଟକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା, ଶୁଣିପାରୁଛନ୍ତି? ରମାକାନ୍ତ କହୁଥିଲି କଟକରୁ। ଆଚ୍ଛା କୁହନ୍ତୁ, କ'ଣ ଜାଣିବେ, କାହା ବିଷୟରେ ଜାଣିବେ ଆପଣ? ନିଜ ବିଷୟରେ ଜାଣେ। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 1978 ଅଗଷ୍ଟ 23। 23 ଅଗଷ୍ଟ 1978 ଆଜ୍ଞା, ସକାଳ 6:13। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କଟକ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ସାର୍, ଗୋଟେ ପାର୍ଟନର ବିଜନେସ୍ କରୁଛି ମେଡିକାଲରେ, ଆଉ ପ୍ରପର୍ଟି ବିଜନେସ୍ କରୁଛି। ଆଚ୍ଛା, ବିଜନେସ୍ କରୁଛି, ଗୋଟେ ମେଡିକାଲ ପାର୍ଟନରସିପ୍ କରୁଛି, ଆଉ ଗୋଟେ ପ୍ରପର୍ଟି ବିଜନେସ୍। ପ୍ରପର୍ଟି ବିଜନେସ୍ରେ ଲାଷ୍ଟ ମନ୍ଥରେ ଡିଲ୍ କ୍ୟାନ୍ସଲ୍ ହେଇଯାଉଛି। ଆଚ୍ଛା, ତାର ପ୍ରତିକାର କ'ଣ କରିବା? ଏଇ ନର୍ସିଂ ପାର୍ଟନରସିପ୍ ବିଜନେସ୍ କରୁଛି, କେମିତି କ'ଣ ତାହେଲେ ଚାଲିବ? ଠିକ୍ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ହେଉଛି, ଯାହା ବି ଆପଣ ବିଜନେସ୍ କରୁଛନ୍ତି, ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ଏବଂ ପ୍ରପର୍ଟିକୁ ନେଇକି ଆପଣ ବିଜନେସ୍ କରୁଛନ୍ତି, କେତେ ସକ୍ସେସ୍ ଆପଣଙ୍କୁ ମିଳିପାରିବ? ଯେହେତୁ ଲଗ୍ନ ରହୁଛି ଆପଣଙ୍କର ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କର ଲଗ୍ନରେ ପୋଜିସନ୍ ରଖୁଛି, କିନ୍ତୁ ସୂର୍ଯ୍ୟ ଶନିର ଯୋଗ ପ୍ରତ୍ୟେକ ସମୟରେ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। 80-90% କାମ ହୋଇଗଲା ପରେ 10% ଆପଣଙ୍କର ହୋଇପାରୁନାହିଁ ଏବଂ ଅଧାରୁ କାମ ଆପଣଙ୍କର ହୋଇପାରୁନାହିଁ। ଆପଣ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି। ଆପଣଙ୍କ ରାଶି ମଧ୍ୟ ରହୁଛି ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, 1/1। ଯେହେତୁ ମେଷ ରାଶିର ଲର୍ଡ଼ ମଙ୍ଗଳ, ପ୍ରପର୍ଟିର କାର୍ଯ୍ୟକ୍ରମ ମଙ୍ଗଳ, ଯେହେତୁ ସେକେଣ୍ଡ ହାଉସ୍ରେ ରାହୁ ଶୁକ୍ର ସହିତ ଯୁକ୍ତ ଅଛି, ନେଗେଟିଭ୍ ରହୁଛି ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ମଙ୍ଗଳ ଦୋଷା, ମଙ୍ଗଳ ନବାଂଶରେ ଶନି ସହିତ ଯେହେତୁ ଯୁକ୍ତ ଅଛି, ସେଥିପାଇଁ ପ୍ରପର୍ଟିକୁ ନେଇକି ଯାହା ବି ଆପଣ ବିଜନେସ୍ କରୁଛନ୍ତି ଅଧିକା ଷ୍ଟ୍ରଗଲ୍ ହେବ, କିନ୍ତୁ ପ୍ରପର୍ଟି ବିଜନେସ୍ ଆପଣଙ୍କୁ ହୋଇପାରିବ। ନ୍ୟୁଟ୍ରାଲ କଣ୍ଡିସନ ହେଉଛି 50% ଆପଣଙ୍କ ବିଜନେସ୍ କରିପାରିବେ, କିନ୍ତୁ ଯାହା ବି ପାର୍ଟନରସିପ୍ରେ ଆପଣ ବର୍ତ୍ତମାନ ସମୟରେ ମେଡ଼ିକାଲରେ ବିଜନେସ୍ କରୁଛନ୍ତି, ପାର୍ଟନରସିପ୍ରେ ବିଜନେସ୍ ଆପଣଙ୍କ ପାଇଁ ଠିକ୍ ରହିବ ନାହିଁ। ଯିଏ ବି ଆପଣଙ୍କର ପାର୍ଟନର ଅଛନ୍ତି, ସେ ଆପଣଙ୍କଠୁ ଅଧିକା ଲାଭ ନେବେ। ବର୍ତ୍ତମାନ ସମୟ ଆପଣଙ୍କର ନେଗେଟିଭ୍ ଚାଲିଛି, କିନ୍ତୁ ବହୁତ ଭଲ ସମୟ ଆସିବ ଆପଣଙ୍କ ପାଇଁ 2023 ଜାନୁଆରୀ ପରେ ପରେ। 3 January 2023 ପରେ ପରେ ବହୁତ ଭଲ ସମୟ ଆସିବ ବିଜନେସ୍ରେ, ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ। ଯାହା ବି ବିଜନେସ୍ କରୁଛନ୍ତି, ବିଶେଷ କରି ପ୍ରପର୍ଟିକୁ ନେଇକି ଯାହା ବି ବିଜନେସ୍ କରୁଛନ୍ତି, ସେ ବିଜନେସ୍ରେ ଆପଣଙ୍କୁ ଗ୍ରୋଥ୍ ମିଳିପାରିବ, କିନ୍ତୁ ଯାହା ବି ପାର୍ଟନରସିପ୍ରେ ଆପଣ ବିଜନେସ୍ କରୁଛନ୍ତି, ପାର୍ଟନରସିପ୍ରେ ବିଜନେସ୍ କରନ୍ତୁ ନାହିଁ। ଯାହା ବି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କ ଇନଭେଷ୍ଟମେଣ୍ଟ ଫସିଯିବ ଏବଂ ଆପଣଙ୍କୁ ଲସ୍ର ଶିକାର ହେବାକୁ ପଡ଼ିବ। ସେଥିପାଇଁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଓଂ ଖାଂ ଖିଂ ଖଂସ ଶନୈଶ୍ୱରା ନାମକୁ ପ୍ରତ୍ୟେକ ଦିନ 108 ସକାଳ ସନ୍ଧ୍ୟା ଜପ କରନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ବ୍ଲୁ ମୁନ୍ ପିନ୍ଧନ୍ତୁ, କାହିଁକିନା ମାନସିକ ଅସ୍ଥିରତା ଅଧିକ ଆସିଯାଉଛି ଆପଣଙ୍କୁ, ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି ଏବଂ ଯାହା ବି ଲାଇଫ୍ରେ ଡିସିସନ୍ ନେଉଛନ୍ତି ସଡନ୍ଲି ନେଉଛନ୍ତି, ଯେଉଁଟାକି ଆପଣଙ୍କ ପାଇଁ ନେଗେଟିଭ୍ ହୋଇଯାଉଛି, ଲସ୍ ହୋଇଯାଉଛି। ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ପିଙ୍କ୍ କଲର୍, ୟେଲୋ କଲର୍, ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ବିଳମ୍ବ ବିବାହକୁ ନେଇକି, ଦେଖୁଛନ୍ତି ଆପଣଙ୍କ ହରୋସ୍କୋପ୍ରେ କ'ଣ ଯୋଗ ଅଛି, କାହିଁକିନା ବହୁତ ସମୟରେ ଦେଖାଯାଉଛି ବିବାହରେ ବିଳମ୍ବ ହୋଇଯାଉଛି। ଯାହା ବି ଆପଣ ଚାହୁଁଛନ୍ତି ଆପଣଙ୍କ ପିଲାର ମ୍ୟାରେଜ୍ କରିବା ପାଇଁ ବହୁତ ଶୀଘ୍ର, କିନ୍ତୁ ପ୍ରୋସେସ୍ ହୋଇପାରୁନାହିଁ, ଠିକ୍ ଭାବରେ ପ୍ରସ୍ତାବ ମଧ୍ୟ ଆପଣଙ୍କ ପାଖକୁ ଆସିପାରୁନାହିଁ। ଆପଣଙ୍କର ପିଲାର ଯାହା ବି ଯୋଗ୍ୟତା ଅଛି, ସେହି ହିସାବରେ ବହୁତ ଭଲ ପ୍ରସ୍ତାବ ଆପଣଙ୍କୁ ମିଳିପାରୁନାହିଁ। ସେଥିପାଇଁ ଜାତକରେ କ'ଣ ଯୋଗ ଅଛି, କିଛି ନେଗେଟିଭ୍ ଯୋଗ ଅଛି କି ଆପଣଙ୍କ ମନରେ ପ୍ରଶ୍ନ ଆସୁଛି, ସେଥିପାଇଁ ମନ ଭିତରେ ଅଧିକା ଇଚ୍ଛା ଉତ୍କଣ୍ଠା ମଧ୍ୟ ବଢ଼ିଯାଉଛି, କାହିଁକିନା ଆପଣଙ୍କ ଜାତକରେ ଯଦି ମଙ୍ଗଳ ଦୋଷ ଅଧିକା ରହୁଛି, ଶନି ଦୋଷ ଅଧିକା ରହୁଛି, ଅଧିକା ମାତ୍ରାରେ ଅଛି, ତାହେଲେ ଷ୍ଟ୍ରଗଲ୍ ହୋଇଯିବ, ବିଳମ୍ବ ହୋଇଯିବ ବିବାହରେ ଆପଣଙ୍କୁ। ଆଉ ଜଣେ କଲେ ଜଣଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କାହା ବିଷୟ ଜାଣିବେ? 1996 କାହା ବିଷୟ ଜାଣିବେ ଆପଣ ପ୍ରଥମେ କୁହନ୍ତୁ? ପୁଅ ବିଷୟରେ। କୁହନ୍ତୁ ଜନ୍ମ ତାରିଖ। 1996 ଡିସେମ୍ବର 28 ଠିକ ଅଛି ତ?
जन्मस्थान कहतु जाजपुर कौन जाने चाहते पुख विषय एवं लग्नाधिपति सूर्य आपरे जेहतु फिफ्थ हाउस बुध सहित कंजक्शन करुच्ची धनु राशि सूर्य बुधर कंजक्शन अच्छी बुधात जो क्रिट हो स्वाभिमानी अच्छी पिला किंतु राशि रोच पिलार कर्कट राशि लाइफ डिसीजन प्रॉपरली नहीं पारना जहाँ भी डिसीजन जितेबाला नवा कथा ठीक भाव में नहीं पारना अपरच्युनिटर फायदा नहीं पारना और सर्विस पाया विलंब रोच जहाँ भी सर्विस कर पिला फ्यूचर बहुत शीघ्र निज आड़ छाड़ीदेव क्विट करदेव सर्विस वर्तमान समय जहाँ भी चली शुक्र से शनि चलती जेहेतु शनि सर्विस काराग्रह केतु डिटाचमेंटर काराग्रह शनि केतुर कंजक्शन अच्छी से सर्विस करने पिला इच्छा करूना प्रत्येक समय वर्तमान समय शुक्र से शनि चलती जेहेतु कितु आग को सर्विस समय आपण 2023 जून पर सर्विस आपन को मिल पार 2 जून 2023 पर आपन को सर्विस मिल पार जहाँ भी योग्यता अच्छे से हिसाब से सर्विस पाइबा पिला किंतु सर्विस विलंब होती प्रतिकार करूँ प्रत्येक शनिवार दिन शिवलिंग में कंचा क्षीर चढ़ातु एवं सतैष्टी देव सर्वबाधा विनिर्मुक्त धन धान्य सुतान्वित मनुष्य मत प्रसाद भविष्यति न संशय ए मंत्र सतैष्टी देव प्रत्येक शनिवार दिन चढ़ात जहाँ भी स्ट्रगल कर सर्विस बहुत भले सर्विस पाइपर सर्विस फ्यूचर पर अन्य एक प्रतिकार करूँ राइट हैंड रिंग फिंगर रेड कोरल पिंधतु आपंकर सर्विस आपंकर फ्यूचर पर बहुत पॉजिटिव रहा ब्लैक कलर को टोटाली एवोड करूँ ग्रीन कलर व्हाइट कलर येलो कलर सिल्वर कलर को अधिक यूज करूँ बहुत भल फ्यूचर अच्छी बहुत भल सक्सेस पाइपर पिला आउ जड़े कलर जोड़ सहित कथा हेलो कहतु कौन जानवे आप समय संध्या राती नौटा आठ हाँ राति नौटा आठ है स्थान हूँ न्यू दिल्ली कौन जाने चाहते पुख विषय स्थान हूँ न्यू दिल्ली ठीक अच्छे आज्ञा कौन जानवे पुख विषय सर मैंने टेन्थ परीक्षा देव केमी करवा भविष्य में साइंस पढ़ेला हो कि आम चाहूँ तक इंजीनियरिंग कंप्यूटर साइंस पढ़ाया अच्छा ठीक अच्छे आज्ञा आप जहाँ भी प्रश्न नौ जहाँ भी आप डिसीजन नौ केते मेच्योर डिसीजन आप पिलार कैरियर पर जेहतु लग्न रोचे आप कुंभ लग्न राशि रोच कुंभ राशि चंद्र राहुल कंजक्शन अच्छी स्थिर राशि आपंकर किंतु चंद्र राहुल कंजक्शन पिला को प्रत्येक समय प्रोजेक्शन करुच्च अधिका फिकिल आसी जाऊँ फिकिल हो जाऊँ पिला मानसिक अस्थिरता अधिक रोचे कनसेट्रेसन ले कर पढ़ापढ़ प्रपर्ली मन लगू ना पिलार किंतु वर्तमान समय चली राहु दशा राहु मंगल चलती वर्तमान समय किसी ना कि स्ट्रगल करा पढ़ापढ़ी अधिका स्ट्रगल होशेष विशेषकर जहाँ भी आप चाहते कंप्यूटर साइंस पढ़ाप टेक्निकल सेक्टर पढ़ाप कहीं टेक्निकल काराग्रह मंगल आप हरस्कोप स्ट्रंग अच्छी बृहस्पति एजुकेशन काराग्रह मंगल पर पूर्ण दृष्टि रखी से बहुत स्ट्रंग रपंकर पढ़ाप कंप्यूटर साइंस कहीं सूर्य बुधर कंजक्शन इनफ्लुएंस रखाए कंप्यूटर साइंस पढ़ाप बुधात जो जातक अच्छे पिला पढ़ी पार्टी अधिका परिश्रम कला सक्सेस पिला को मिल पार
ଯାହା ବି ପଢ଼ାପଢ଼ି କରୁଛି ଅଧିକା ପଢ଼ିଲା ପରେ ମେମୋରାଇଜ୍ ହେଇପାରିବ, କିନ୍ତୁ ଗୋଟେ ପ୍ରତିକାର କରନ୍ତୁ ପିଲାର ପଢ଼ାପଢ଼ି ପାଇଁ, ଗ୍ରୋଥ୍ ପାଇଁ। ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧାନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଏଜୁକେସନ୍ ପାଇଁ, ମେମୋରି ପାଇଁ ବହୁ ଷ୍ଟ୍ରଙ୍ଗ ରହିବ, ଯେହେତୁ ପ୍ରତ୍ୟେକ ସମୟରେ କିଛି ନା କିଛି ମାନସିକ ଦୁର୍ବଳତା ରହୁଛି। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ କରନ୍ତୁ ଏବଂ ବିଦ୍ୟାବନ୍ତଂ ଯଶସ୍ୱନ୍ତଂ ଲକ୍ଷ୍ମୀବନ୍ତଂ ଜନମ ଗୁରୁ ରୂପମ ଦେହି ଜୟମ ଦେହି ୟଶୋ ଦେହି ଦିଶୋ ଜେହି। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ଅଷ୍ଟଧାଇରେ। ଯାହା ବି ମାନସିକ ଅସ୍ଥିରତା ଆସୁଛି, ଯାହା ବି ଏଜୁକେସନ୍ ପାଇଁ ଷ୍ଟ୍ରଗଲ୍ କରୁଛି ପିଲା, ବହୁତ ଭଲ ପଢ଼ିପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ପିଲାକୁ ମିଳିପାରିବ। ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ଆପଣଙ୍କ ନାମକତରେ ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବ ପିଲା। ଆଉ ଜଣେ କଲ ଜଣିଛନ୍ତି ଯାଜପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 28/6/1993। 28/6/1993 ସମୟ କୁହନ୍ତୁ। ଦିନ 3:05। ଜନ୍ମସ୍ଥାନ କୁହନ୍ତୁ। କେଉଁଝର। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ପୁଅ ବିଟେକ୍ ପାସ୍ କରିଛି ସାର୍, ପରମାନେଣ୍ଟ ଟିକେ ଚାକିରିରେ ହେଇନି। ଆଚ୍ଛା। ଆଉ କମ୍ପାନୀରେ ଚାକିରି କରିଛି କିନ୍ତୁ ପରମାନେଣ୍ଟ ଟିକେ ହେଇନି, କେବେ ହବ ସମୟ ସାର୍ ଭଲ ଆସିବ? ଆଚ୍ଛା, ସେଇ ଚାକିରି ବିଷୟରେ ଟିକେ ଜାଣିବାକୁ ଚାହୁଁଛି କେବେ। ଆଚ୍ଛା, ଭଲ, ଠିକ୍ ଅଛି ଆଜ୍ଞା। ଆପଣଙ୍କୁ ଯାହା ବି ଜାଣିବାକୁ ଚାହୁଁଛନ୍ତି, ଜବ୍ ସେଟେଲମେଣ୍ଟ ପାଇଁ ଆପଣ ଜାଣିବାକୁ ଚାହୁଁଛନ୍ତି ପିଲାର ଫ୍ୟୁଚର କେମିତି ହବ, କେତେ ସକ୍ସେସ୍ ପାଇପାରିବ ପିଲା ସର୍ଭିସ୍ କ୍ଷେତ୍ରରେ, ଯେହେତୁ ଲଗ୍ନ ରହୁଛି ଆପଣଙ୍କର ତୁଳା ଲଗ୍ନ ଏବଂ ରାଶି ମଧ୍ୟ ରହୁଛି ତୁଳା ରାଶି। ଯେହେତୁ ତୁଳା ଲଗ୍ନ ତୁଳା ରାଶି ନ୍ୟାୟ ନୀତି ଆଦର୍ଶର ରାଶି ଲଗ୍ନ, ପ୍ରତ୍ୟେକ ସମୟରେ ପିଲା ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ନ୍ୟାୟ କରିବା ପାଇଁ ଚେଷ୍ଟା କରୁଛି ଏବଂ ଅଧିକା ସଫ୍ଟ ନେଚର ମଧ୍ୟ ରହୁଛି, ଅନ୍ୟକୁ ମଧ୍ୟ ସହଜରେ ବିଶ୍ୱାସ କରୁଛି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ସମ୍ମାନ କରିବା ପରୋପକାର ନେଚର ପିଲା ଭିତରେ ରହୁଛି। କିନ୍ତୁ ସର୍ଭିସ୍ର କାରାଗ୍ରହ ଶନି ଯେହେତୁ ଆପଣଙ୍କ ଉପରେ ବକ୍ରି ଅଛି ଫିଫ୍ଥ ହାଉସ୍ରେ, ଅଧିକା ପରିଶ୍ରମ କରିବାକୁ ପଡ଼ିବ, ଅଧିକା ଟାର୍ଗେଟ୍ ମିଳୁଛି ସର୍ଭିସ୍ରେ ଆପଣଙ୍କୁ ପ୍ରତ୍ୟେକ ସମୟରେ। ବର୍ତ୍ତମାନ ସମୟ ଯଦି ଦେଖିବା ବୃହସ୍ପତିରେ ଶୁକ୍ର ଚାଲିଛି, ଯେହେତୁ ଲଗ୍ନ କୁଣ୍ଡଳୀ ହିସାବରେ ବୃହସ୍ପତି ଆପଣଙ୍କ ଉପରେ ଥାର୍ଡ଼ ହାଉସ୍ର ଲର୍ଡ଼, ସିକ୍ସଥ ହାଉସ୍ର ଲର୍ଡ଼ ଏବଂ ଚନ୍ଦ୍ର କୁଣ୍ଡଳୀ ହିସାବରେ ମଧ୍ୟ ବୃହସ୍ପତି ଥାର୍ଡ଼ ସିକ୍ସଥ ହାଉସ୍ର ଲର୍ଡ଼, ସେଥିପାଇଁ ଷ୍ଟ୍ରଗଲ୍ କରୁଛନ୍ତି ଫିନାନ୍ସର କାରକର। ଯାହା ବି ଚାକିରିରୁ ଅର୍ଥ ରୋଜଗାର କରୁଛି ପିଲା, କିନ୍ତୁ ମ୍ୟାନେଜମେଣ୍ଟ କରିପାରୁନାହିଁ, ଫିନାନ୍ସର ମ୍ୟାନେଜମେଣ୍ଟ ହୋଇପାରୁନାହିଁ, ପ୍ରତ୍ୟେକ ସମୟରେ ଅର୍ଥକୁ ନେଇକି କିଛି ନା କିଛି ଷ୍ଟ୍ରଗଲ୍ ମଧ୍ୟ କରିବାକୁ ପଡ଼ିବ, ଆକସ୍ମିକ ଭାବରେ କିଛି ନା କିଛି ଖର୍ଚ୍ଚ କରିଦେବ ପିଲା, ଅନ୍ୟକୁ ମଧ୍ୟ ଲାଇଫ୍ରେ ସହଜରେ ବିଶ୍ୱାସ କରିବ ପିଲା। କିନ୍ତୁ ବର୍ତ୍ତମାନ ସମୟ ଅଧିକା ନେଗେଟିଭ୍ ରହୁଛି, ସର୍ଭିସ୍ ପାଇଁ ସର୍ଭିସ୍କୁ ନେଇକି ଷ୍ଟ୍ରଗଲ୍ ମଧ୍ୟ କରୁଛି, କାହିଁକିନା ଲଗ୍ନାଧିପତି ରାଶିଆଧିପତି ଶୁକ୍ର ଉପରେ ଶନିର ପ୍ରଭାବ ରହୁଛି, ଶନିର ଦୃଷ୍ଟି ରହୁଛି, ସେଥିପାଇଁ ପ୍ରତ୍ୟେକ ସମୟରେ ପୋଜିସନ୍ ପ୍ରମୋସନ୍ ପାଇବା ପାଇଁ ମଧ୍ୟ ବିଳମ୍ବ ହେବ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, କିନ୍ତୁ ସର୍ଭିସ୍ରେ ଯାହା ବି ଆପଣ ପାଇବାକୁ ଚାହୁଁଛନ୍ତି ପାଇପାରିବେ 2023 ନଭେମ୍ବର ପରେ ପରେ। 22 ନଭେମ୍ବର 2023 ପରେ ପରେ ବହୁତ ଭଲ ସମୟ ଅଛି ସର୍ଭିସ୍କୁ ନେଇକି, ପରମାନେଣ୍ଟ ମଧ୍ୟ ହୋଇପାରିବ, ପୋଜିସନ୍ ପ୍ରମୋସନ୍ ମିଳିପାରିବ ଆପଣଙ୍କୁ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରତିକାର ଆପଣ କରିବେ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ, କାହିଁକିନା ଶୁକ୍ର ଉପରେ ଯେହେତୁ ଶନିର ପ୍ରଭାବ ରହୁଛି ଲଗ୍ନ କୁଣ୍ଡଳୀରେ ଏବଂ ନବାଂଶରେ ମଧ୍ୟ, ସେଥିପାଇଁ ଅଧିକା ଷ୍ଟ୍ରଗଲ୍ କରୁଛି ହେଲ୍ଥ ପାଇଁ ଏବଂ ସର୍ଭିସ୍ ପାଇଁ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍, ସିଲଭର୍ କଲର୍ ଏବଂ ବ୍ଲୁ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ପିଲାକୁ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ଅଛି ବିବାହକୁ ନେଇକି, କାହିଁକିନା ବିବାହକୁ ନେଇକି ଅଧିକା ପ୍ରଶ୍ନ ଆସୁଛି, ଆପଣଙ୍କର ପିଲାର ବିବାହ ହୋଇପାରୁନାହିଁ, ସେଥିପାଇଁ ମନ ଭିତରେ ଆପଣଙ୍କର ଇଚ୍ଛା ଉତ୍କଣ୍ଠା ଆସୁଛି ଆପଣଙ୍କ ପିଲାର ଜାତକରେ ମଙ୍ଗଳ ଦୋଷ ଅଛି କି ନାହିଁ, କିମ୍ବା ଅନ୍ୟ କିଛି ଦୋଷ ଅଛି କି ନାହିଁ, କାହିଁକି ମ୍ୟାରେଜ୍ ହେଉନାହିଁ, ସେଥିପାଇଁ ତ ଦେଖୁଛନ୍ତି ଆପଣଙ୍କ ଉପରେ ଚେକ୍ କରୁଛନ୍ତି, କାହିଁକିନା ମ୍ୟାରେଜ୍ ପାଇଁ ଯେତେବେଳେ ଆପଣଙ୍କ ଜାତକ ଦେଖାଯାଏ ସେଥିପାଇଁ ଲଗ୍ନ ସେକେଣ୍ଡ ହାଉସ୍, ଫୋର୍ଥ ହାଉସ୍, ସେଭେନ୍ଥ ହାଉସ୍, 8th house, 12th house ବିଶେଷ ଭାବରେ ଦେଖାଯାଏ। ଏ ହାଉସ୍ମାନଙ୍କରେ ଯଦି ମଙ୍ଗଳର ପ୍ରଭାବ ରହୁଛି ତାହେଲେ ଆପଣ ମାଙ୍ଗଲିକ ହେବେ, ଯଦି ମଙ୍ଗଳ ହାଉସ୍ମାନଙ୍କରେ ରହୁଛି ଆପଣଙ୍କ ଲାଇଫ୍ ପାର୍ଟନର ଯିଏ ବି ମିଳିବେ ଏବଂ ଆପଣଙ୍କ ସ୍ୱଭାବ ଏଗ୍ରେସନ୍ ରହିବ, ଏଗ୍ରେସନ୍ ସ୍ୱଭାବରେ ଆପଣଙ୍କୁ ରହିବେ କିନ୍ତୁ ଆପଣଙ୍କ ଲାଇଫ୍ ପାର୍ଟନର ଯିଏ ବି ମିଳିବେ ଟେକ୍ନିକାଲ ସେକ୍ଟର ଆପଣଙ୍କୁ ମିଳିବେ, ଅଧିକା ଷ୍ଟ୍ରେଟ୍ ଫରୱାର୍ଡ଼ ରହିବେ, ଯାହା ବି ଡିସିସନ୍ ନେବେ ସଡନ୍ ଡିସିସନ୍ ନେବେ, କିନ୍ତୁ କେବଳ ମଙ୍ଗଳ ଯଦି ରହୁଛି ଏ ହାଉସ୍ମାନଙ୍କରେ ଆପଣ ଅଧିକା ଷ୍ଟ୍ରଗଲ୍ କରିବେ ନାହିଁ,
ଶୀଘ୍ର ମଧ୍ୟ ମ୍ୟାରେଜ୍ ହୋଇଯାଏ। କିନ୍ତୁ ଏ ହାଉସ୍ ମାନଙ୍କରେ ଯଦି ମଙ୍ଗଳର ପୋଜିସନ୍ ହେଉଛି, ଯଦି ଲଗ୍ନରେ ମଙ୍ଗଳର ଅଛି, ଶନି ସହିତ ଯୁକ୍ତ ଅଛି, ରାହୁ ସହିତ ଯୁକ୍ତ ଅଛି, କେତୁ ସହିତ ଯୁକ୍ତ ଅଛି, ତାହେଲେ ଅଧିକା ଷ୍ଟ୍ରଗଲ୍ ହେବ, ମ୍ୟାରେଜ୍ ପାଇଁ ଅଧିକା ବିଳମ୍ବ ହେବ ଏବଂ ମଙ୍ଗଳ ଦୋଷ ଅଧିକା ଆସିବ। ଯଦି ସେକେଣ୍ଡ ହାଉସ୍ରେ ମଙ୍ଗଳ ଶନି ସହିତ ଯୁକ୍ତ ଅଛି, ରାହୁ ସହିତ ଯୁକ୍ତ ଅଛି, କେତୁ ସହିତ ଯୁକ୍ତ ଅଛି, ତାହେଲେ ମ୍ୟାରେଜ୍ ପାଇଁ ଅହେତୁକ ବିଳମ୍ବ ହୋଇଯିବ। କାହିଁକି ନା ଆପଣଙ୍କ ଜାତକରେ ମଙ୍ଗଳ ଦୋଷ ଅଛି, ଯେହେତୁ ଫୋର୍ଥ ହାଉସ୍ ଆପଣଙ୍କର ମାନସିକ ସ୍ଥିତି ଡୋମେଷ୍ଟିକ୍ ହ୍ୟାପିନେସ୍ ଦେଖାଯାଏ। ଫୋର୍ଥ ହାଉସ୍ରେ ମଙ୍ଗଳର ପୋଜିସନ୍ ହେଉଛି ଏବଂ ଶନି ସହିତ ମଙ୍ଗଳ ଯୁକ୍ତ ଅଛି, ରାହୁ କିମ୍ବା କେତୁ ସହିତ, ତାହେଲେ ମଙ୍ଗଳ ଦୋଷ ଅଧିକା ମାତ୍ରାରେ ଆପଣଙ୍କ ଜାତକରେ ରହିବ। ସେଭେନ୍ଥ ହାଉସ୍ରେ ମଙ୍ଗଳ ଶନି ଏବଂ ରାହୁ କେତୁ ସହିତ ଯଦି ଯୁକ୍ତ ଅଛି, ତାହେଲେ ମଙ୍ଗଳ ଦୋଷ ରହିବ। ଆପଣଙ୍କ ଲାଇଫ୍ ପାର୍ଟନର୍ଙ୍କ ସ୍ୱଭାବ ଆପଣଙ୍କ ସହିତ ମ୍ୟାଚ୍ କରିବ ନାହିଁ, ଅଧିକା ଏଗ୍ରେସିଭ୍ ସ୍ୱଭାବ ରହିବେ। ପ୍ରତ୍ୟେକ ସମୟରେ ପରିବାରରେ ମତାନ୍ତର ମନାନ୍ତର ଆସିବ, ମ୍ୟାରେଜ୍ ଲାଇଫ୍ରେ ଅଶାନ୍ତି କ୍ରିଏଟ୍ ହେବ। ଏଇଟ୍ ହାଉସ୍ରେ ଯଦି ମଙ୍ଗଳ ପୋଜିସନ୍ ହେଉଛି ଶନି ଏବଂ ରାହୁ କେତୁ ସହିତ, ତାହେଲେ ଅଧିକା ମାତ୍ରାରେ ଆପଣଙ୍କର ମ୍ୟାରେଜ୍ ଆପଣଙ୍କର ମଙ୍ଗଳ ଦୋଷ ରହିବ। ମ୍ୟାରେଜ୍ ପାଇଁ ମଧ୍ୟ ଆପଣ ଷ୍ଟ୍ରଗଲ୍ କରିବେ। ଯଦି ମ୍ୟାରେଜ୍ ଆପଣଙ୍କର ହେଇନାହିଁ, ମ୍ୟାରେଜ୍ ପାଇଁ ବିଳମ୍ବ ହେବ। ଯଦି ମ୍ୟାରେଜ୍ ହୋଇଯାଇଛି, ତାହେଲେ ପ୍ରତ୍ୟେକ ସମୟରେ ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ଉତ୍ତାର ଚଢ଼ାପ ଲାଗିକି ରହିବ। ଟୁଏଲ୍ଥ ହାଉସ୍ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ, ଯଦି ଟୁଏଲ୍ଥ ହାଉସ୍ରେ ମଙ୍ଗଳ ଅଛି ଏବଂ ଶନି ସହିତ ଯୁକ୍ତ ଅଛି, ରାହୁ ସହିତ କେତୁ ସହିତ, ତାହେଲେ ଷ୍ଟ୍ରଗଲ୍ କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଣ୍ଡିଂ ସମ୍ପର୍କ ସମ୍ବନ୍ଧ ଠିକ୍ ଭାବରେ ସ୍ଥାପନ ହୋଇପାରିବ ନାହିଁ ଏବଂ ଆପଣଙ୍କ ଭିତରେ କିଛି ନା କିଛି କମ୍ୟୁନିକେସନ୍ ଗେପ୍ ରହିବ, ଅଧିକା ଷ୍ଟ୍ରଗଲ୍ କରିବେ ଆପଣ। ସେଥିପାଇଁ ଦେଖନ୍ତୁ ଜାତକରେ କ'ଣ ଯୋଗ ଅଛି, କ'ଣ ବିଶେଷ କରି ପ୍ରତିକାର କରିବେ। ଆସନ୍ତାକାଲି ଆଲୋଚନା କରିବା, ଦେଖିବା ବିଶେଷ କରି ବିବାହକୁ ନେଇକି ଅନ୍ୟ କ'ଣ ପ୍ରତିବନ୍ଧକ ରହୁଛି, ଆଲୋଚନା କରିବା ଆସନ୍ତାକାଲି ବିଶେଷ ଭାବରେ ଦେଖିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।